କରୁଛନ୍ତି। ଆମେ ବି କଲେଜରୁ ଆସି ଆଜି ଚାଉମିନ ହେଇଛି। ଲେମ୍ବୁ ବି ଆସିଲି ତା ସହିତ। ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଆଜି ମର୍ଣ୍ଣିଂରେ ଜଲ୍ଦି ଜଲ୍ଦି ଉଠିକି ପୁରା ଗାଧେଇକି ଫ୍ରେଶ୍ ହେଇଯାଇଥିଲି। ଦେନ୍ ଆମ ବ୍ରେକଫାଷ୍ଟ ଦିଆହେଇଥିଲା ଚାଉମିନ ହଷ୍ଟେଲରେ। ସେଇଟା ଖାଇକି ମୁଁ କଲେଜ ପାଇଁ ପୁରା ରେଡ଼ି ହେଇଯାଇଥିଲି। ଆମର କ୍ଲାସ୍ ଥିଲା 10ଟା ବେଳେ, ତ ଆମେ ବାହାରେ ଯାଇଥିଲୁ କ୍ଲାସ୍ ପାଇଁ ବୁକ୍ସ ଧରିକି। ହଷ୍ଟେଲରେ ଫୋନ୍ ଏଲାଉ ନାହିଁ, ପ୍ଲସ୍ କଲେଜରେ ବି ଫୋନ୍ ଏଲାଉ ନାହିଁ, ତ ଭିଡ଼ିଓସ୍ ବହୁତ ସାରା ସ୍କିପ୍ ହେଉଛି। ଲଞ୍ଚ ବେଳେ ଆମେ ଆସିକି ଖାଇଥିଲୁ ପୋଟଳ ତରକାରୀ, ଆମର ହଷ୍ଟେଲରେ ଦିଆଯାଇଥିଲା। ମୁଁ ଆଉ ମୋ ପାର୍ଟନର ବସିକି ଖାଇଥିଲୁ। ଦେନ୍ 5ଟା ବେଳେ ଆମର କ୍ଲାସ୍ ସରିଥିଲା। ଆମେ ଆସିକି ଫ୍ରେଶ୍ ହେଇଯାଇଥିଲୁ। ଏତେ ସାରା କ୍ଲାସ୍ ଭିତରେ ପୁରା ଷ୍ଟ୍ରେସ୍ ହେଇଯାଇଥିଲୁ। ତ ମୁଁ ମୋ ଝରକା ସାଇଡ଼୍ରେ ବାହାରକୁ ଅନେଇଥାଏ। ତ ଆଜି ଦେଖିଲି କି ଆଜି ପାରା ଆସିକି ସେଇଠି ବସିଥିଲେ। ଦେଖିକି ବହୁତ ଖୁସି ଲାଗୁଥିଲା। ଆଉ ଏଇଠି ମୁଁ ଆଉ ମୋ ବେଷ୍ଟିର ବସିକି ଖଟି କରୁଥିଲୁ, ମଜା ବି କରୁଥିଲୁ। Just like without best friend life becomes dull, ସେମିତି ହିଁ ବବି ବିନା ମୋତେ ଭଲ ଲାଗେନି। ମୋର ତା ସହିତ ଟାଇମ୍ ସ୍ପେଣ୍ଡ କରିବାରେ ମୋତେ ବହୁତ ଭଲ ଲାଗେ ଆଉ ମୁଁ ତା ସହିତ ବହୁତ କମ୍ଫର୍ଟେବଲ୍। I M lucky କି I got a caring partner. ତ ଆମେ ଏମିତି ମଜାମସ୍ତି ଭିତରେ ଆମ ସନ୍ଧ୍ୟାରେ ଆଜି ଆସିଥିଲା ମକା ଖାଇବା ପାଇଁ। ତ ଆମେ ଚାରିଜଣ ମକା ଆଣିଥିଲୁ। ସେଥିରେ ଆମ ବ୍ଲଗ୍ ପାର୍ଟନର ଲେମ୍ବୁ ଟିକେ ଲଗେଇ ଦେଉଛି। ଲେମ୍ବୁ ସହିତ ଲୁଣ, ତାର ଯେଉଁ ମଜା, ଉଫ୍, ପୁରା ମସ୍ତ ଏନ୍ଜୟ କରିକି ଆମେ ଖାଇଥିଲୁ ଆଜି ସନ୍ଧ୍ୟାବେଳେ ମକା। ଆମେ ଆଉ ଡେରି ନ କରିକି ବହୁତ ଜଲ୍ଦି ଖାଇ ଦେଇଥିଲୁ ମକା। ମୁଁ ତ ୱେଟ୍ କରିପାରିନଥିଲି, ତ ମୁଁ ଆଗେ ଖାଇ ଦେଇଥିଲି। ମୁଁ ତ ୱେଟ୍ କରିପାରିନଥିଲି, ପ୍ଲସ୍ ତାଙ୍କୁ ବି ୱେଟ୍ କରିବାକୁ ଦେଇନଥିଲି। ତାଙ୍କୁ ବି କହିଥିଲି ଜଲ୍ଦି ଜଲ୍ଦି ଖାଇଦେବା ପାଇଁ, କାହିଁକି ନା ଗରମ ଗରମ ମକାର ଯେଉଁ ଟେଷ୍ଟ, ଆପଣମାନେ ତ ମଜା ନେଇଛନ୍ତି, ଆମେ ବି ନେଉଛୁ। ଦେନ୍ ଆମେ ଖାଇଥିଲୁ କୁରକୁରି। କୁରକୁରି ମୋ ଫେଭରାଇଟ୍, ତ ମୁଁ କୁରକୁରି ପ୍ରିଫର୍ କରିଥିଲି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ତେବେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତେବେ ପର୍ଯ୍ୟନ୍ତ ଆମେ ରହୁଛୁ। ଦେଖା ହେବା ଆମ ନୂଆ କିଛି ଭିଡ଼ିଓ ଆସିଲେ। ଟାଟା, ବାଏ।